ତତଲା ତେଲରେ ଛଣା ହୋଇଥିବା ପକୁଡ଼ିକୁ ଦେଖିଲେ ଭାରି ଲୋଭ ଲାଗୁଛି। ପକୁଡ଼ି ସମସ୍ତଙ୍କର ପସନ୍ଦ। ପକୁଡ଼ି ଖାଇବାକୁ ସମସ୍ତେ ଚାହାନ୍ତି, ସକାଳ ହେଉ କି ସନ୍ଧ୍ୟା। ଗରମା ଗରମ ପକୁଡ଼ି ଖାଇବାକୁ ସମସ୍ତଙ୍କର ପସନ୍ଦ। ଆଉ ବାଲିଆପାଳ ପାରୁଡ଼ିଆ ଛକରେ ସକାଳ ହେଉ କି ସନ୍ଧ୍ୟା ହେଉ, ଖଚାଖଚ ଗହଳି ଲାଗିଥାଏ ଫକୀର ଭାଇଙ୍କ ପକୁଡ଼ି ଦୋକାନରେ। ପକୁଡ଼ି ତ ସମସ୍ତେ ଘରେ ଖାଇଥିବେ, ହେଲେ ଆମେ ସେ ପକୁଡ଼ି କଥା କହୁନୁ, ଆମେ ପନିପରିବା ପକୁଡ଼ି କଥା କହୁଛୁ, ଯାହାକି ଭାରି ସ୍ପେଶାଲ, ଯେଉଁଥିରେ କାକୁଡ଼ି, ଆଳୁ, ଲଙ୍କା, କୋବି, କଲରା, ଗାଜର, ଶାଗ, ଏମିତିକି ଧନିଆ ପତ୍ରରେ ବି ପକୁଡ଼ି ଛାଣି ସେ ଲୋକଙ୍କୁ ଦେଇଥାନ୍ତି। ଆପଣ ଯେଉଁ ପରିବା ଖୋଜିବେ ଠିକ୍ ସେହି ପରିବାରେ ସୁସ୍ୱାଦୁ ପକୁଡ଼ି ଛାଣି ଗ୍ରାହକମାନଙ୍କୁ ତିଆରି କରି ଦିଅନ୍ତି ଫକୀର ଭାଇ। ସବୁ ପରିବାରରେ ମୁଁ ଆଗେ ପକୁଡ଼ି ତିଆରି କରିପାରେ, ଚପ୍ ତିଆରି କରିଦେବି, ଭେଣ୍ଡି, କଲରା, ପାଳଙ୍ଗ, ହେଡ଼ିମିଛା, ମଦରଙ୍ଗା, ଏପରେ ନିମ୍ଫୁଲ, ଏସବୁ କଖାରୁ, କଖାରୁ ଫୁଲର ଏସବୁ ଆଇଟମ୍ ସବୁ ତିଆରି କରିଦେବି। ସିଏ ଆଜି ଅନେକ ଦିନର ଦୋକାନ, ସେମାନେ ଯେଉଁଟା କରନ୍ତି ବହୁତ ଭଲ କରନ୍ତି, ଏବଂ ସମସ୍ତେ ବି ବହୁତ ଭିଡ଼ ବି ହୁଏ, ଖାଆନ୍ତି ସମସ୍ତେ। ଫକୀର ସକାଳେ 5:30 ଦୋକାନ ଖୋଲି ଦିନ 11:30 ପର୍ଯ୍ୟନ୍ତ ଦୋକାନ ଖୋଲି ବେପାର କରୁଛନ୍ତି। ଆଉ ଫକୀରଙ୍କ ଭାଇ ମଧ୍ୟ ତାଙ୍କ ସହଯୋଗ କରନ୍ତି। ଆଜି ସେ ବାଲିଆପାଳ ଅଞ୍ଚଳରେ ପକୁଡ଼ି ଭାଇ ନାମରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ଫକୀର ଏହି ମାର୍କେଟରେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ ହେବ ଲୋକଙ୍କୁ ଗରମା ଗରମ ପକୁଡ଼ି ପ୍ରସ୍ତୁତ କରି ଖାଇବାକୁ ଦେଇଥାନ୍ତି। ଫକୀର ଭାଇଙ୍କ ପକୁଡ଼ି ଯିଏ ଥରେ ଖାଇଛି ସେ କେବେ ଭୁଲିପାରିନି, ବରଂ ଆଉ ଥରେ ଖାଇବାକୁ ସେଠାକୁ ଆସିଛି। ପ୍ରଥମତଃ ଦୋକାନୀ ହେଉଛି ସେ ଫକୀରା ଭାଇ ଆଉ କଟିପୁତ୍ରା, ବହୁତ ସୁନ୍ଦର କରି ବନାଉଛନ୍ତି, ଯାହାକି ଭେଣ୍ଡି, କଲରା ଆଉ ଏବଂ ଆଳୁ ଚପ୍, ବାଇଗଣୀ ଏବଂ ମଦରଙ୍ଗାରେ ଗୋଟେ ସେ ଗୋଟେ ବଢ଼ିଆ ପକୁଡ଼ି, ସବୁ ବିଭିନ୍ନ ପ୍ରକାରରେ ପକୁଡ଼ି ବହୁତ ସୁନ୍ଦର। ମୁଁ ତ ଆଜକୁ 4-5 ବର୍ଷ ହେଲା ଏଠାରେ ଖାଉଛି, ଭଲ ବି ଭାଇ ତିଆରି କରନ୍ତି। ମୁଁ ଭାବୁଥିବି ଯେ ବାଲେଶ୍ୱର ଜିଲ୍ଲାରେ ଏମିତି ଦୋକାନ ନଥିବ ଯାହାକି ସବୁ ପରିବା ସେ ଛାଡ଼ୁଛନ୍ତି, ଭେଣ୍ଡି ପାଖରୁ ବିଲାତି, ପୋଟଳ, ମାନେ ଏମିତିକି ଆଜି ଦେଖୁଛି ମୁଁ ସେ କାକୁଡ଼ି ବି ଛାଣି ଦେଉଛନ୍ତି, କିନ୍ତୁ ତାଙ୍କର କ୍ୱାଲିଟି ବି ଭଲ, ସମସ୍ତେ ଏଠି ଖାଆନ୍ତି। ମୁଁ 4-5 ବର୍ଷ ହେଲା ଖାଉଛି ଏଠି ଆସିକି। ଫକୀର ଭାଇଙ୍କ ଭଲ ବ୍ୟବହାର ସାଙ୍ଗକୁ ନୂଆ ଅନ୍ଦାଜର ପକୁଡ଼ି ପ୍ରସ୍ତୁତ କରି ବେଶ ନାଁ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।